ଭାଇ ରାଣାର ପିଲା ହେଇକି ତୁ ମାଡ଼ ଖାଇକି ଆସିଛୁ। ये ଆମ ପିଲାକୁ କିଏ ଏମିତି ଅବସ୍ଥା କଲା? ଏ କାମ ସେ ନିହାତି ସୂର୍ୟା ରହିଥିବ। କିଏ ସୂର୍ୟା? ସୂର୍ୟା ହେଉଛି ଝାରଖଣ୍ଡର ଗୋଟେ ଲିଡର। ସେଠିକାର ଲୋକମାନେ ତାକୁ ଭଗବାନ ପରି ମାନନ୍ତି। ओए तो सार बड़े गेल ସାର୍ ଏ ରେଷ୍ଟୁରାଣ୍ଟ हटो ए ऑफिसर ଆପଣ କିଏ पुराण भाई लोक କ'ଣ କାମ टेंडर कथा कौन ला କେଉଁ ଟେଣ୍ଡର ये एरिया रे जते भी काम हुए राणा भाई काम करे କାଣା କିଏ राणा गुरु जनी नु ମାମା ପୁଣି ରାଣା ସିକ୍ୟୁରିଟି ସିକ୍ୟୁରିଟି ଓ ଓ ସେ ଟେଣ୍ଡର ମୋର ଦରକାର। ଦେଇ ହେବନି ତୁ ତାହେଲେ ଭଲରେ ମାନିବୁନି। ଯଦି ତୁ ନ ମାନୁ ତାହେଲେ ତୋ ଫ୍ୟାମିଲିକୁ ମୋତେ ମନେଇବାକୁ ପଡ଼ିବ। ଗୋଟେ ଟେଣ୍ଡର ପାସ୍ କରିବାର ଅଛି। ସେ ଟେଣ୍ଡର ଏମିତି କ'ଣ ଅଛି ଯେ ଏତେ ଇମ୍ପୋର୍ଟାଣ୍ଟ ଦେଉଛ ତମେ? ଟେଣ୍ଡର ଯେତିକି ଅଛି ସେଟା ମୁଁ କହିବିନି, ତମେ ଡାଇରେକ୍ଟ ସିଦ୍ଧାର୍ଥ ରହିକି ଫୋନ୍ କର। ଆମ ପାଖରେ ଏତେ ପଇସା ଏତେ ଧନ୍ଦା ଅଛି, ସେଗୁଡ଼ା କ'ଣ କରିବା? ମୁଁ କହିଲି ପରା ସିଦ୍ଧାର୍ଥ ରହିକି କଲ୍ କର। ସେ ଭବାନୀ ଏବେ କୋଉଠି ଅଛି? ଭବାନୀ ଏବେ ତା ଏରିଆରେ ଅଛି। ଜାଣିଛୁ ନା, ଯେତେବେଳେ ଆମର ବିଜନେସ୍ ଡାଉନ୍ ଚାଲିଥିଲା ସେତେବେଳେ ସେ ଭବାନୀ ସବୁ ସମ୍ଭାଳି ନେଇଥିଲା। ଶ୍ରବଣ, ତୁମେ ଜାଣିଛ ଆମ ଉପରେ ଏବେ ଲୋକଙ୍କର ଆଖି ନାହିଁ। ସବୁ ସେ ଭବାନୀ ଉପରେ ଆଖି ପକାଉଛନ୍ତି। ସବୁ ଦୁଶ୍ମନ ତା ପଛରେ ପଡ଼ିଛନ୍ତି। ତମେ ଟେଣ୍ଡର ବିଷୟରେ ତା ସହିତ ଟିକେ କଥା ହେଇଯାଅ। ହଉ ଭାଇ, ଠିକ୍ ଅଛି, ମୁଁ ତା ସହ କଥା ହେଇଯାଉଛି। ଠିକ୍ ଅଛି। ଭବାନୀ ଭାଇ, ଇମ୍ପୋର୍ଟାଣ୍ଟ କଥା ଥିଲା। କୋଉଠି ଅଛ ତମେ? ତୁ କୋଉଠି ଅଛୁ? ଆଡ୍ଡାରେ। ତୁ ସେଇଠି ଥା, ମୁଁ ଯାଇ ପହଞ୍ଚୁଛି। ଶ୍ରବଣ, ହଁ ଭାଇ କି କଥା ଥିଲା?
सूर्या भाई कहते गोटे टेंडर पास हबार अच्छी हाँ तो प्रोब्लेम कौन होची पास करो टेंडर उपरे राणार आखि अच्छी राणा सीधा तो अच्छी एरिया रे अच्छी हेलो ଭଲ ଭବାନୀ ଭାଇ सीधा दबो କୁହନ୍ତୁ ଆଜ୍ଞା ଶ୍ରବଣ ମତେ କହୁଥିଲା ଯେ କ'ଣ ଟେଣ୍ଡର ପାସ୍ କରିବାର ଅଛି ଆଉ ସେ ଟେଣ୍ଡର ଉପରେ କ'ଣ ରାଣା ରାଖି ଅଛି କି ଟେଣ୍ଡର ସେଟା ସେଇଟା ଗୋଟେ ଆର୍ପି ମାଇନ୍ସର 50 ଲାଖ କରୋଡ଼ ଟଙ୍କାର ଟେଣ୍ଡର ଯଦି ସେ ଟେଣ୍ଡର ରାଣା ପାଏ ତାହେଲେ ବହୁତ ଲୋକଙ୍କ ଜୀବନ ନଷ୍ଟ ହୋଇପାରେ କାହିଁକି ନା ମାଇନ୍ସ ତଳେ ଗୋଟେ ବଡ଼ ବସ୍ତି ଅଛି ଯେଉଁ ବସ୍ତିରେ କି 3000+ ଲୋକ ଅଛନ୍ତି ତମେ ଗୋଟେ କ'ଣ କର ଭାଇ କାହିଁକିନା ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଟେଣ୍ଡର ନା ଅଫିସର ହଁ ଭାଇ ହଁ ଅଫିସର ସେ ଟେଣ୍ଡର କଥା କ'ଣ ହେଲା ସେ ଟେଣ୍ଡର ଭାଇ କାଲି ପାସ୍ ହେବାର ଅଛି ସେ ଟେଣ୍ଡର ଯେମିତି ଆମ ହାତରେ ଆସିବ से टेंडर केमती राणा हाथ न पड़ू ମୁଁ ସେୟା ଚାହୁଁଛି ଭାଇ ନେକ୍ସଟ କଥା ଆମେ ବୁଝିବୁ ତମକୁ ଧମକ ଚମକ ଦେଇଛି କିନ୍ତୁ ସିଏ ଜାଣିନି ଏ ସୂର୍ୟା କିଏ भाई भाई कौन है से ऑफिसर को देखा करबा को जाइतिलु ऑफिसर कौन कहउतला कि सेठी राणार आखि अछि जदि से टेंडर राणा को न मिले से ऑफिसर को कौन धमक चमक देछि ता फैमिली को मारी देई दोछि व्हाट से राणार साहस ला केमती सेठी भवानी कौन करतला श्रवण तू कौन पाई से टेंडर ऊपर एते इंपोर्टेंट तो जानि छ हमें जते छोट छोट थिलु ना हम बापा से बस्ती पाई जति काम करिसंती से लोक मान तांको बहुत विश्वास करंती जदि से राणा से टेंडर को नहीं जाए ता हाथ पड़ जाए एत लोकर जीवन माटी मिशिजे से मुझे कहूँ से टेंडर आमको निहाती दरकार से टेंडर प्रति मोर लोभ ना भवानी को डाक तुम्हें जाओ जी भी जाओ से टेंडर मोर दरकार बुझिपार आज्ञा भाई କିଛି ବୁଝି ହେଉନି ଟେଣ୍ଡର ଭାଇ ହାତକୁ ଦେବି ନା ରାଣ ହାତକୁ ଦେବି ନା ମୋ ପାଇଁ ବେଟର ହେବ ମୁଁ ସହର ଛାଡ଼ି ଚାଲିଯିବି ମୁଁ କିଛି ବୁଝିପାରୁନି ଭାରି ଟେନସନ୍ ହ୍ୟାଲୋ ରୂପା ତୁମେ ଇମିଡ଼ିଏଟ୍ ଲଗେଜ୍ ପ୍ୟାକ୍ କର ହେଲା ସେସବୁ ମ୍ୟାଟର୍ ଏବେ କହିହେବନି କାହିଁକି ନା ଅଫିସରେ ଗୋଟେ ଗଣ୍ଡଗୋଳ ହୋଇଯାଇଛି ତେଣୁକରି ମୁଁ ତୁମକୁ କହିପାରିବିନି ତୁମେ ଯେତେ ଶୀଘ୍ର କରୁଛ ସେତେ ଶୀଘ୍ର ଲଗେଜ୍ ପ୍ୟାକ୍ କର ଆମକୁ ଯିବା ପାଇଁ ପଡ଼ିବ ବାସ୍ ଆଉ କିଛି ନାହିଁ ଆଜ୍ଞା भाई से ऑफिसर भी मिलूनी आउ से टेंडर भी आमे खोजिकी पाउनी ता ऑफिस भी जाइतलु से टेंडर भी नाही से ऑफिस रे कि से ऑफिसर ही नाही फेरार अछि ता फोन जेते लगेले भी से फोन स्विच ऑफ देखुजी तू ताले करू छु कोन सेठी भाई मु बहुत खोजा वाला कलिनी किंतु से मिलु नाही ता ऑफिस भी बंद अछि से ऑफिसर फेरार रे अछि भाई मु कहूची आपन आउ से ए जदी काम होइतिबो से राणा रे ही हेतिबो ए काम आ से राणा आ से लोक लगेगी ए टेंडर को से निजे ही नहीं जाइछि
ଯଦି ରାଣା ନେଇଯାଇଛି ତାକୁ ଟିକେ ଇମିଡିଏଟ୍ ଖୋଜ। ଜିଉ ଭାଇ ମୁଁ ଫୋନ୍ କରିଛି ଶବନକୁ, ଶବନ ଆସି ପହଞ୍ଚୁଛି। ଆଉ ଆମେ 2 ଜଣ ସାଙ୍ଗ ହୋଇ ସେଠିକି ଯାଉଛୁ। ଯଦି ତାକୁ ପାଇଯାଉ ତାହେଲେ ଲୋକେସନ୍ ମୋତେ ତୁରନ୍ତ ସେୟାର କର ହେଲା, ଇମିଡିଏଟ୍ ଯାଅ। ଓକେ ଭାଇ, ଓକେ ଭାଇ। टेंडर खोजुଛୁ ନା ରାଣାକୁ ଖୋଜୁଛୁ? ଯଦି ଟେଣ୍ଡର ଦରକାର ତାହେଲେ ସେ ସୂର୍ୟାକୁ ପଢା। टेंडर दरकार, टेंडर। राणा धमक दौची, चल से राणा पे। राणा से टेंडर हमको भलरे भलरे दे दे। टेंडर ଯଦି ସେ ଟେଣ୍ଡର ଦେବାର ଥିଲା ତାହେଲେ ମୁଁ ଏତେ ଖେଳ କାହିଁ କରିଥା। ତୁ ଯଦି ଏଇ ଟେଣ୍ଡର ଭଲରେ ଭଲ ଦେଇଥାନ୍ତୁ ଆଜି ତତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।